ସବୁ ଝିଅ ପୁଅକୁ ବାଣ୍ଟି ଦେବ ହେଲେ ମତେ ଦବନି ନା ମତେ ଦବନୁ ନା ଆଉ ସବୁ ଝିଅ ପୁଅକୁ ବାଣ୍ଟି ଦେବୁ ମତେ ଦେଲେ ସେମାନେ ଦେବେ ତୁ ସିନା ଦେବେ ବଞ୍ଚିଥିଲେ ଖାଲି ପୁଅ କହୁଛି ସବୁ ଝିଅ ପୁଅକୁ ବାଣ୍ଟି ଦେବି ଖାଲି ପୁଅକୁ ବାଣ୍ଟି ଦେବେ ଝିଅ ମାନଙ୍କୁ ଦେବେ ନାହିଁ ଜମା ଦେବେନି ସେଥିପାଇଁ ଝିଅକୁ ବି ଦେ ଆହୁରି ଝିଅ ମାନଙ୍କୁ ଖାଇବେ ବୋଲି ଝିଅ ମାନଙ୍କୁ ଗୋଟେ ସାଇଡରେ ରଖି ଦେଇଛି ହଁ ସେଇଟା ଆଗ ମତେ ଟିକେ ଦେ ମୁଁ ଘର ସେଇଟା କରିବି ଦହିନୀକୁ ମିଳିବ ତତେ ମିଳିବ ତାପରେ ବଡ଼ ଝିଅକୁ ମିଳିବ ସେଇଟା ଘର କରିବା ପାଇଁ ସମସ୍ତଙ୍କୁ ଦେଇଦେବି ଖାଲି ଘର ଖଣ୍ଡେ ଦିଅ ଆଉ କିଛି ଦରକାର ନାହିଁ ହେଲା ମୁଁ ସେ ବିଲ ବାଡ଼ି ବି ଚାହୁଁନି ଆଙ୍କର ଟିକେ ଅଡୁଆ ହଉଛି ଆଙ୍କୁ ଟିକେ ବେଶୀ ଜାଗା ଦେବାକୁ ପଡିବ କାହାକୁ କାହିଁକି ବୋଇଲେ କାହାକୁ ଶୁଣିଲୁ ଆର ଭାଇ ମାନେ ଦାବି କରିବେ ନା କୋଉ ଭାଇ ମାନେ ସେମାନେ କହିଲେ ଟିକେ ଘର ଖଣ୍ଡେ ବେଶୀ ହେଲା ପରେ ଦିଆହବ ହଁ ଯେ କାହାକୁ ସେଇଟା ସୁନିଲ ଭାଇ ମାନେ ସୁନିଲ ଭାଇ ମାନେ ଆଉ କିଏ ଅଛି କି ମୁନିଲ ତ ଅଛି ଅନିଲ ଅଛି ଅନିଲ କଣ ଆଇବ କି ଅନିଲ ଆଇବନି ମନିଲ ଆଇବ ନାହିଁ ଇଏ ରହିବ ଆଉ କଣ ହଁ ଇଏ ରହିବ ମତେ ଟିକେ ଜାଗା ଦବୁ ଆର ଭାଗରେ ତତେ ଦେବି ତାର ଭାଗରେ ମତେ କାହିଁକି ଦବୁ ମତେ ଅଲଗା ଦବୁ ତ ଭାଗ ନା ତାର ଭାଗରେ କାହିଁକି ଦବୁ ତାକୁ ଟିକେ ବେଶୀ ଦିଆ ହଉଛି ପରା ବେଶୀ ଦିଆ ହେଲେ ମୁଁ ବାପାର ଭାଗ ଆକା ଚାହୁଁଛି ମୁଁ ଭାଇର ଭାଗ ଚାହୁଁନି ହେଲା ତୁ ବାପାର ଭାଗ ମତେ ଝିଅକୁ ଦବୁ ନା ତାର ଭାଗ କାହିଁକି ଦବୁ କରୁଛୁ ଏଥର ଦେବି କୋଉଟା କୋଉଟା କଣ ଅଛି ଦେଖିକି ସବୁ ଦେଇଦେବି ଏଥର ମତେ କିଛି ଦେଇନା ଖାଲି ଘର କର ପାଇଁ ଜାଗା ଦେ ଦେବି ସେଇଟା ହେଲା ଆଉ ତୁ ଭଲ ଚାଲାକି ତୁ ଭାଇର ଭାଗ ଦେବି ତୁ